ଭାରସାମ୍ୟ ହରାଇ ଆମ୍ବପୁଆ ଛକରେ ବାଇକ୍ ଦୁର୍ଘଟଣାଗ୍ରସ୍ତ। ବାଇକ୍ ଚାଳକ ଯୁବକ ଗୁରୁତର ଆହତ ହୋଇ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ପୋଲିସ ଥାନା ଅନ୍ତର୍ଗତ ଆମ୍ବପୁଆ ଗ୍ରାମ ଛକରେ ବାଇକ୍ ଦୁର୍ଘଟଣାରେ ଜୈନିକ ଯୁବକ ଗୁରୁତର ଆହତ ହୋଇ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ ଆଜି ମଧ୍ୟାହ୍ନ ସମୟରେ ଭଞ୍ଜନଗର ନିକଟ ବଡ଼କୁଦଣ୍ଡା ଗ୍ରାମର କାହ୍ନୁ ପାତ୍ର ନିଜ ବାଇକ୍ ଯୋଗେ ବାଲିପଦରରୁ ଭଞ୍ଜନଗର ଅଭିମୁଖେ ଫେରୁଥିବା ବେଳେ ଆମ୍ବପୁଆ ଛକ ନିକଟରେ କୌଣସି କାରଣରୁ ଭାରସାମ୍ୟ ହରାଇ ବାଇକ୍ ସହ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ଫଳରେ ବାଇକ୍ ଚାଳକ କାହ୍ନୁ ଗୁରୁତର ଆହତ ହୋଇ ସେଠାରେ ଛଟପଟ ହେଉଥିବା ବେଳେ ଘଟଣାସ୍ଥଳ ନିକଟରେ ଥିବା କିଛି ସ୍ଥାନୀୟ ଲୋକ ଆହତ ବାଇକ୍ ଚାଳକ କାହ୍ନୁଙ୍କୁ ଉଦ୍ଧାର କରି ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ଜଣାପଡ଼ିଛି। କାହ୍ନୁର ମୁହଁ, ହାତ ଓ ଡାହାଣ ପାର୍ଶ୍ୱ ଗୋଡ଼ରେ ଆଘାତ ଲାଗିଥିବା ଜଣାପଡ଼ିଛି।